ଚିହ୍ନ କାର? ଆମ ଚିତ୍ତ ଭାଇର। ଚିତ୍ତ ଭାଇ ଡାକରାଛି, ବେଡାରି ପଞ୍ଚାୟତ ଏକ ହୁଅ, ଟୁଲ ଚିହ୍ନରେ ଭୋଟ ଦିଅ। ଜୋର ଧରିଛି ବେଡାରୀ ପଞ୍ଚାୟତରେ ସମିତି ସଭ୍ୟ ପ୍ରାର୍ଥୀ ଚିତ୍ତରଞ୍ଜନ ଚୌଧୁରୀଙ୍କ କ୍ୟାମ୍ପେନିଂ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ ବେଡାରୀ ପଞ୍ଚାୟତରେ ରାଜନୀତି ଉଷ୍ମତା ବଢ଼ିବାରେ ଲାଗିଛି। ଏଠି ସମିତି ସଭ୍ୟ ପାଇଁ 4 ଜଣ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି ଜୋର ଧରୁଛି ପ୍ରାର୍ଥୀମାନଙ୍କ ଡୋର ଟୁ ଡୋର କ୍ୟାମ୍ପେନିଂ। ଆଶାୟୀ ସଭ୍ୟମାନେ ନିଜର ସମର୍ଥକମାନଙ୍କୁ ନେଇ ଭୋଟରମାନଙ୍କୁ ଭୋଟ ଭିକ୍ଷା କରିବାରେ କୌଣସି ତ୍ରୁଟି ରଖିନାହାନ୍ତି। ସମସ୍ତ ସମିତି ସଭ୍ୟ ପ୍ରାର୍ଥୀମାନଙ୍କ ମଧ୍ୟରୁ ଚିତ୍ତରଞ୍ଜନ ଚୌଧୁରୀ ଭୋଟରଙ୍କ ପାଖରେ ପହଞ୍ଚି ଭୋଟ ଭିକ୍ଷା କରିବା ଟିକିଏ ନିଆରା। କ'ଣ କହିବେ, ଆଜି ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛନ୍ତି, କାହା ପାଇଁ କରୁଛନ୍ତି, କୋଉ ଚିହ୍ନ ପାଇଁ କରୁଛନ୍ତି? ଟୁଲ ଚିହ୍ନ ପାଇଁ କରୁଛୁ, ଚିତ୍ତ ଭାଇ ପାଇଁ କରୁଛୁ। ଚିତ୍ତ ଭାଇ ଆମ ନିର୍ଦ୍ଦଳୀୟ ଲୋକ, ସମାଜସେବୀ ଲୋକ। ସାରା ପଞ୍ଚାୟତ ସାରା ଜାଣିଛନ୍ତି ଯେ ସମାଜସେବୀ। ଯେ ରାତି ପାଇଲେ ଡାକିଲେ ଯେତେବେଳେ ସମିତି ଘର ଦ୍ୱାରା ଆସି ପହଞ୍ଚି ଯାଉଛନ୍ତି। ତେଣୁ ଚିତ୍ତ ଭାଇକି ଆମେ ବିପୁଳ ସଂଖ୍ୟାରେ ଜିତେଇବୁ ବୋଲି ଆମର ଜାଗ୍ରତ ଜନତା, ଆମେ ଜାଗ୍ରତ ହେଇଛୁ। ଆମେ ଚିତ୍ତ ଭାଇକି ଜିତେଇବୁ। ଚିତ୍ତ ଭାଇ ଅତୀତରେ ଆପଣଙ୍କ ପାଇଁ କ'ଣ କରିଛନ୍ତି, କ'ଣ ନାହିଁ, ତାପରେ ଚିତ୍ତ ଭାଇ କିଛି ନ କଲେ ବି ଚିତ୍ତ ଭାଇ ଆମ ସମାଜସେବୀ ଲୋକ। ଆମ ଚିତ୍ତ ଭାଇ, ଆମେ ରାତି ପାଇଲେ ଆମେ ଡାକୁଛୁ, ଚିତ୍ତ ଭାଇ ଆମ ଘରେ, ଚିତ୍ତ ଭାଇ ଆମ ଘରେ, ଚିତ୍ତ ଭାଇ ଆମ ଯେତେବେଳେ ଚିତ୍ତରଞ୍ଜନ ଚୌଧୁରୀଙ୍କ ସମର୍ଥକମାନେ ମତ ରଖିଛନ୍ତି କି ଚିତ୍ତରଞ୍ଜନ ଚୌଧୁରୀ ନିଜ ସୁଖ ସଉକକୁ ବଳି ପକାଇ ଆମ ପାଖରେ ଦିନ ହେଉ କି ରାତି, ସବୁ ସମୟରେ, ସବୁ ପରିସ୍ଥିତିରେ ଆମମାନଙ୍କ ଦୁଃଖରେ ଏବଂ ସୁଖରେ ଛିଡ଼ା ହୋଇଥାନ୍ତି। ଆମେ ଚିତ୍ତରଞ୍ଜନ ଚୌଧୁରୀଙ୍କୁ ଟୁଲ ଚିହ୍ନରେ ଭୋଟ ଦେବୁ। ହରଦାସପୁର ଗ୍ରାମ, ବେଡ଼ାରୀ ପଞ୍ଚାୟତ। ଆଜି ଯୋଉ ଏ କ୍ୟାମ୍ପେନିଂ ଡୋର ଟୁ ଡୋର ହଉଛି, ଚିତ୍ତରଞ୍ଜନ ଚୌଧୁରୀ ଟୁଲ ଚିହ୍ନ, ଆପଣ କେତେ ସମର୍ଥନ କରୁଛନ୍ତି ଏବଂ ଭୋଟରମାନଙ୍କୁ କ'ଣ ଅନୁରୋଧ କରୁଛନ୍ତି? ନା, ଆମେ ତ ସମର୍ଥନ କରୁଛୁ, ଚିତ୍ତ ଭାଇଙ୍କ ସାଥିରେ ବୁଲୁଛୁ। କିନ୍ତୁ ଭୋଟ ମାନଙ୍କୁ, ଭୋଟରମାନଙ୍କୁ ଏତିକି ଅନୁରୋଧ କରୁଛୁ ଯେ ଚିତ୍ତ ଭାଇକି ଜିତେଇବା ପାଇଁ। ଏବଂ ଚିତ୍ତ ଭାଇକି ଖାଲି ଚିତ୍ତ ଭାଇକି ନୁହଁ, ଚିତ୍ତ ଭାଇଙ୍କର ଗୁଣ ଗାରିମା, ଚିତ୍ତ ଭାଇଙ୍କର ବିକାଶ ରହିଛି ଏବଂ ଭଲ ଗୁଣ ଦେଖିକିରି ଜିତାନ୍ତୁ। କୌଣସି ଦଳ ସମର୍ଥନ ନାହିଁ। ସମସ୍ତେ ଦଳ ନିର୍ଦ୍ଦଳୀୟ ଭାବେ ସେ ଚିତ୍ତ ଭାଇକି ସମର୍ଥନ କରିଛନ୍ତି, କୋଉ ଦଳ ମତ ନିର୍ବିଶେଷରେ। ତେଣୁ ଚିତ୍ତ ଭାଇ ନିଶ୍ଚିତ ଭାବେ ଜିତିବେ, ଏହା ଆମ ଦୃଢ଼ ଆଶା। ବିପକ୍ଷରେ ଆପଣଙ୍କର ଅଛନ୍ତି ଶାସକ ଦଳର ସଭ୍ୟ, ଅସନ୍ତୁଷ୍ଟ ସଭ୍ୟ। ଚିତ୍ତ ଭାଇ ତାଙ୍କୁ କେତେ ବାଜି ମତ ଦେଇ ଶାସକ ଦଳର କଳ କୌଶଳ ଯାହା ହେଲେ ବି ସୁଦ୍ଧା ଚିତ୍ତ ଭାଇଙ୍କ ଉପରେ ଚିତ୍ତ ମାନେ ଜନତାଙ୍କ ଆଶୀର୍ବାଦ ଅଛି ଏବଂ ଜନତା ସବୁବେଳେ ଚିତ୍ତ ଭାଇଙ୍କ ସାଥିରେ ଅଛନ୍ତି ଏବଂ ଚିତ୍ତ ଭାଇଙ୍କୁ ଭଲ ପାଆନ୍ତି। କେଉଁ ଶାସକ ଦଳ ଠାଇଁ କିଛି ଆବଶ୍ୟକ ନାହିଁ। ଏଇଟା କେଉଁ ଏମ୍ ଏଲ୍ ଏ ବିପୁଳ ସମର୍ଥନରେ ଚିତ୍ତରଞ୍ଜନ ଚୌଧୁରୀଙ୍କୁ ନିଶ୍ଚିତ ଜିତାଇବୁ ବୋଲି ଭୋଟରମାନଙ୍କ ମତ। ପଞ୍ଚାୟତ ଆମ ପଞ୍ଚାୟତ ନିର୍ବାଚନ ଜିତିଲା ପରେ ପଞ୍ଚାୟତବାସୀଙ୍କ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବେ ବୋଲି ଅନ୍ୟ ଆଶାୟୀମାନେ କହୁଥିବା ବେଳେ ଚିତ୍ତରଞ୍ଜନ କୁହନ୍ତି, ଯଦି ବି ମୁଁ ପଦ ପଦବୀରେ ନ ରୁହେ, ପୂର୍ବଭଳି ପଞ୍ଚାୟତବାସୀଙ୍କ ସହ ଥିଲି ଏବଂ ରହିବି ମଧ୍ୟ। ସେବାରେ କୌଣସି ତ୍ରୁଟି କରିବି ନାହିଁ। ଏହି ପ୍ରତିଶ୍ରୁତି ସେ ଘର ଘର ବୁଲି ପଞ୍ଚାୟତବାସୀଙ୍କୁ ଦେଉଛନ୍ତି। ଟୁଲ ଚିହ୍ନରେ ଭୋଟ ଦିଅ। ଏଇଟା ହରଦାସପୁର ଗ୍ରାମ, ବେଡ଼ାରୀ ପଞ୍ଚାୟତ। ଆଜି ଯୋଉ ଏ କ୍ୟାମ୍ପେନିଂ ଡୋର ଟୁ ଡୋର ହଉଛି, ଚିତ୍ତରଞ୍ଜନ ଚୌଧୁରୀ ଟୁଲ ଚିହ୍ନ, ଆପଣ କେତେ ସମର୍ଥନ କରୁଛନ୍ତି ଏବଂ ଭୋଟରମାନଙ୍କୁ କ'ଣ ଅନୁରୋଧ କରୁଛନ୍ତି? ନା, ଆମେ ତ ସମର୍ଥନ କରୁଛୁ, ଚିତ୍ତ ଭାଇଙ୍କ ସାଥିରେ ବୁଲୁଛୁ। କିନ୍ତୁ ଭୋଟ ମାନଙ୍କୁ, ଭୋଟରମାନଙ୍କୁ ଏତିକି ଅନୁରୋଧ କରୁଛୁ ଯେ ଚିତ୍ତ ଭାଇକି ଜିତେଇବା ପାଇଁ। ଏବଂ ଚିତ୍ତ ଭାଇକି ଖାଲି ଚିତ୍ତ ଭାଇକି ନୁହଁ, ଚିତ୍ତ ଭାଇଙ୍କର ଗୁଣ ଗାରିମା, ଚିତ୍ତ ଭାଇଙ୍କର ବିକାଶ ରହିଛି ଏବଂ ଭଲ ଗୁଣ ଦେଖିକିରି ଜିତାନ୍ତୁ। କୌଣସି ଦଳ ସମର୍ଥନ ନାହିଁ। ସମସ୍ତେ ଦଳ ନିର୍ଦ୍ଦଳୀୟ ଭାବେ ସେ ଚିତ୍ତ ଭାଇକି ସମର୍ଥନ କରିଛନ୍ତି, କୋଉ ଦଳ ମତ ନିର୍ବିଶେଷରେ। ତେଣୁ ଚିତ୍ତ ଭାଇ ନିଶ୍ଚିତ ଭାବେ ଜିତିବେ, ଏହା ଆମ ଦୃଢ଼ ଆଶା। ବିପକ୍ଷରେ ଆପଣଙ୍କର ଅଛନ୍ତି ଶାସକ ଦଳର ସଭ୍ୟ, ଅସନ୍ତୁଷ୍ଟ ସଭ୍ୟ। ଚିତ୍ତ ଭାଇ ତାଙ୍କୁ କେତେ ବାଜି ମତ ଦେଇ ଶାସକ ଦଳର କଳ କୌଶଳ ଯାହା ହେଲେ ବି ସୁଦ୍ଧା ଚିତ୍ତ ଭାଇଙ୍କ ଉପରେ ଚିତ୍ତ ମାନେ ଜନତାଙ୍କ ଆଶୀର୍ବାଦ ଅଛି ଏବଂ ଜନତା ସବୁବେଳେ ଚିତ୍ତ ଭାଇଙ୍କ ସାଥିରେ ଅଛନ୍ତି ଏବଂ ଚିତ୍ତ ଭାଇଙ୍କୁ ଭଲ ପାଆନ୍ତି। କେଉଁ ଶାସକ ଦଳ ଠାଇଁ କିଛି ଆବଶ୍ୟକ ନାହିଁ। ଏଇଟା କେଉଁ ଏମ୍ ଏଲ୍ ଏ ଏମ୍ପିର ବିଧାୟକ ଇଏ ନିର୍ବାଚନ ନୁହେଁ। ଆମର ଗ୍ରାମ ସରପଞ୍ଚ ନିର୍ବାଚନ, ଗ୍ରାମ ପଞ୍ଚାୟତର। ତେଣୁ ଆମ ଗ୍ରାମ ପାଇଁ ଆମର ଉନ୍ନତି ଆମେ ଚେଷ୍ଟା କରିବୁ, କେଉଁ ଦଳ ଚେଷ୍ଟା କରିବନି। ଆଶା ରଖିଛନ୍ତି ଚିତ୍ତ ଭାଇ ନିଶ୍ଚିତ ବିପୁଳ ଭାବେ ସଂଖ୍ୟାରେ ଜିତିବେ? ନିଶ୍ଚିତ ଭାବେ ଚିତ୍ତ ଭାଇ ଜିତିବ। ମୁଁ ବିଜେପି ଇଏ, ଆମ ଚିତ୍ତ ଭାଇଙ୍କ ସାଙ୍ଗରେ ମୁଁ ଲାଗିଛି। ଆଉ ଚିତ୍ତ ଭାଇ ବି ଆମର ଜିତିବେ, ଏ ଟୁଲ ଚିହ୍ନ ବି ଆମର ଜିତିବ। ହେଲା, ଆ ଦେହରେ କଳ ବଳ କୌଶଳ କିଛି ନାହିଁ। ଆମର ହେଉଛନ୍ତି ଲୋକପ୍ରିୟ ନତି। ଆଉ ଯାହା ଆମ ଚିତ୍ତ ଭାଇ ଆମର, ଯାହାକି ଯେ ଖଣ୍ଡା ଭଙ୍ଗା ସାଇକେଲ ଧରିକିରି, ଯେ ଭଙ୍ଗା ଗାଡ଼ି ଧରିକିରି ଆମ ଘରେ ଦୁଆର ମୁହଁରେ ସବୁବେଳେ ପହଞ୍ଚନ୍ତି। ଆମେ ଚିତ୍ତ ଭାଇକି ହିଁ ଜିତେଇବା ପାଇଁ ଇଏ କରିଛୁ। ଚିତ୍ତ ଭାଇ ଆମର ଟାଣୁଆ ନେତା। ଆମ ଚିତ୍ତ ଭାଇଙ୍କ ବିଷୟରେ ଆଉ କିଛି କହିବାକୁ ନାହିଁ। ଟୁଲ ଚିହ୍ନ କାର? ଆମ ଚିତ୍ତ ଭାଇର। ଚିତ୍ତ ଭାଇ ଡାକରାଛି, ବେଡାରି ପଞ୍ଚାୟତ ଏକ ହୁଅ, ଟୁଲ ଚିହ୍ନରେ ଭୋଟ ଦିଅ। କେନ୍ଦ୍ରାପଡ଼ା ଗରଦପୁରରୁ ରାକେଶ କୁମାରଙ୍କ ରିପୋର୍ଟ, ବାସ୍ତବ ଟିଭି।